5 କିଲୋ ମିଳୁଛି। ଜୟ ଭୀମ। 5 କିଲୋ। ଭଉଣୀ, ଆପଣଙ୍କର କେଉଁ ଗାଁ? ଦୁଇସିଙ୍ଗି। ବ୍ଲକ ଗଣିଆ। ଗଣିଆ। ପଞ୍ଚାୟତ ବଡ଼ସିଲିଙ୍ଗା। ବଡ଼ସିଲିଙ୍ଗା। ତମେ ଏଇ ଯେଉଁ ଚାଲିପାରୁନ, ଜନ୍ମରୁ ଚାଲିପାରୁନ? ଜମା ଚାଲି ପାରୁନି ଆଜ୍ଞା। କେତେ ବର୍ଷ ହେଲା ଜନ୍ମରୁ? ଜନ୍ମ। ଘରେ କିଏ କିଏ ଅଛନ୍ତି? ଘରେ ଭାଇ ତିନିଟା ଅଛନ୍ତି, ମୁଁ ଗୋଟେ ଅଛି। ବାହା ହେଇନ? ବାହା ହେଇନି। ବାପା ମା? ବାପା ମା ମରିଗଲେଣି। ସରକାର ତରଫରୁ କ'ଣ ସୁବିଧା? ସରକାର ତରଫରୁ ଆଜ୍ଞା କିଛି ନାହିଁ, ଖାଲି ଭତ୍ତା ଟିକେ ଯାହା ମିଳୁଛି। କେତେ ବର୍ଷ ହେଲା ଭତ୍ତା ମିଳୁଛି? କେତେ ଟଙ୍କା ମିଳୁଛି? ଭତ୍ତା ମିଳୁଛି, 700 ଟଙ୍କା ମିଳୁଛି। ହେଇଗଲାନି 20-22 ବର୍ଷ। 22 ବର୍ଷ। କେବଳ ସରକାରଙ୍କ ତରଫରୁ ଖାଲି ଭତ୍ତା ଟିକେ ଯାହା ଖାଲି ପାଉଛ? ଭତ୍ତା ଟିକେ ଆଜ୍ଞା, କିଛି ନାହିଁ। ଆଉ ଘର ଦ୍ୱାର କିଛି ନାହିଁ? ଘର ଦ୍ୱାର କିଛି ନାହିଁ। ପଞ୍ଚାୟତ ବଡ଼ସିଲିକା, ଗାଁ ହେଉଛି ଆମର ଦୁଇସିଂ। ଗାଁ ଦୁଇସିଂହ। ଚାଲି ପାରୁନାହାନ୍ତି? ଚାଲି ପାରୁନାହାନ୍ତି। ହଉ, ଠିକ୍ ଅଛି। ମୁଁ ଏଇ ନ୍ୟୁଜ୍ଟା, ଜୟ ଭୀମ କାହ୍ନା ଭାଇ, ଏଇଟା ଗୋଟେ ସୁପର ଡୁପର ନ୍ୟୁଜ୍। ଆପଣ ଟିକେ ଏଇ ନ୍ୟୁଜ୍ଟାକୁ ହାଇଲାଇଟ୍ କରିବେ। ମୁଁ ଆପଣଙ୍କ ପାଖକୁ ଛାଡ଼ି ଦେଉଛି। ଆଜ୍ଞା। ଏ ଭଉଣୀ ଘର ଘର ହେଉଛି ଦୁଇସିଂ ଆଉ ପଞ୍ଚାୟତ ହେଉଛି ବଡ଼ସିଲିଙ୍ଗା, ବ୍ଲକ ଗଣିଆ। ଏ ଭଉଣୀଟି ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ସୁଯୋଗ ପାଇନାହାନ୍ତି। ନା। ଘର ଖଣ୍ଡେ ବି ପାଇନାହାନ୍ତି। ତମେ ଘର ପାଇଁ ବ୍ଲକକୁ ଆସିଥିଲ କି କେବେ? ଘର ପାଇଁ ଆଜ୍ଞା ଆସିନି। ମୁଁ ତ ଅଭାବୀକୁ ଆସିନି କେବେ, ଏଇଟା ଆଜି ଆସିଥିଲି ଆଉ। ଆଜି ଗଣିଆ ଆସିଥିଲେ? ଆଜି ଗଣିଆ ଆସିଥିଲି ଆଜ୍ଞା। ବ୍ଲକରେ ବିଡ଼ିଓଙ୍କୁ ଭେଟିଲେ? ବିଡ଼ିଓଙ୍କୁ ଭେଟିଲିନି। ବିଡ଼ିଓ ନୟାଗଡ଼ ଅଛନ୍ତି, ଆସିନାହାନ୍ତି। ବିଡ଼ିଓ ନୟାଗଡ଼ ଅଛନ୍ତି, ବିଡ଼ିଓ ଆସିନାହାନ୍ତି। ବ୍ଲକରୁ ଫେରିକି ଯାଉଛନ୍ତି ଆପଣ? ବ୍ଲକରୁ ଫେରିକି ଯାଉଛି ଆଜ୍ଞା। ଆଉ ଚାଉଳ ବି ଆଜ୍ଞା ଏବେ ଯାଇ 5 କିଲିଆ ଟିକେ ଭାଇର ତରଫରେ ମିଳୁଛି, ନହେଲେ ଆଉ ଅନ୍ତୋଦୟ ବି ମିଳୁନି। ହଉ, ଠିକ୍ ଅଛି। ତମେ ଟିକେ ଚାଲିଲ, ଟିକେ କେମିତି ଚାଲୁଛନ୍ତି ଦେଖିବା। ଭାଇ, ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଇଏ ଚାଲି ପାରୁନାହାନ୍ତି ଆଉ ଏପର୍ଯ୍ୟନ୍ତ ସରକାରଙ୍କର କୌଣସି ସୁବିଧା ସୁଯୋଗ ପାଇନାହାନ୍ତି। ସେ ଭଉଣୀ ସରକାରଙ୍କ ତରଫକୁ ଭେଟି, ବାରମ୍ବାର ଭେଟି ମଧ୍ୟ ବିଫଳ ହୋଇଛନ୍ତି। କୌଣସି ପ୍ରକାର ଘର ବି ଏପର୍ଯ୍ୟନ୍ତ ପାଇନାହାନ୍ତି। ଇନ୍ଦିରା ଆବାସ, ଇନ୍ଦିରା ଆବାସ ଖଣ୍ଡେ ବି ପାଇନାହାନ୍ତି ଏପର୍ଯ୍ୟନ୍ତ। ନାଇଁ ଆଜ୍ଞା, କିଛି ବି ନାହିଁ। କେବଳ ଭତ୍ତା ଟିକେ ଯାହା ମିଳୁଛି, ଆଉ କିଛି ନାହିଁ। ହଁ, ହଉ, ଠିକ୍ ଅଛି।